किस क्रिएटिविटी आलू खाओ चलो तो अच्छा दादा आलू खाइए मिला तो अच्छे आलू खाओ पे दादा से नहीं बताओ ना ये ला लिया चलो आगे रखते नहीं रखना बताया रखना वो सब साइड में था और लगा सीट सीट दादा है कहाँ गया आलू भल लगी खाई गछ तो मरलानी आसी ना এই গছ দেখুন ଆଉ এই ଗଛ ଉଠିବ ସେଇ ସାଇଡ ରେ ହେଇଥିଲା ଭଲ ଆଳୁ ସେଇ ସାଇଡ ରେ ଭଲ ଆଳୁ ହେଇଥିଲା ଗଛ ମରଲାଣି ଆଉ କୋଉଠି ହବ ବର୍ଷା ବର୍ଷା ହେଇଥିଲେ କଣ ହେଇଥାନ୍ତା ବର୍ଷା ବର୍ଷା କିଛି ନାହିଁ ଏଇଠୁ ଭଲ ଭଲ ଆଳୁ ବାହାରିବ ଗୋଟେ ଗୋଟେ ପାଣି ଦାଦା ଆମେ ଦେଇନଥିଲେ ନା ଗୋଟେ କିଛି ପାଣି ଦିଆ ହେଇନି ସେପଟୁ ମାଙ୍କଡ ଗୋଡେଇକି ଆଣିଲେ ବୋଧେ ଆଉ ଯୁଆଡେ ଖାଇବା ତ ଖାଆନ୍ତୁ ନା ଦାଦା ଦି ପଟା ଲଗା ହେଇଥିଲା ଯେତିକି ବାହାରିବ ଚୁଇଁ ଚୁଇଁ ଲଗା ହେଇଥିଲା ନା ଦାଦା ଗୋଲ ଗୋଲ ଅଛି ନା ଆଳୁ ଗୁରା ସାଇଜ ବି ଭଲ ଅଛି ସେଇ ସାଇଜ ରେ ଭଲ ଅଛି ବା ଆଉ ସେଇ ଲାଇନ ପୁରା ବଢିଆ ବଢିଆ ବାହାରିବ ସାଇଜ ଆଇଛି ଭଲ ବାହାରିବ ଆମର ଏତିକି ଆଳୁ ବାହାରିଲାଣି ଦି ଧାଡି ଲଗା ହେଇଥିଲା 20ଟା ଖଣ୍ଡେ ଗଛ ନାଇଁ ନାଇଁ ଏପଟେ ନାଇଁ
ଜାଲି ପାଛରେ ଅଳ୍ପ ଖଣ୍ଡେ ଲଗା ହେଇଥିଲା ନା ଦାଦା? ଅଧ କେଜି ଆଳୁ ବିହନ ଲଗା ହେଇଥିଲା, ତଥାପି 2 କେଜି ପାଖାପାଖି ବାହାରିଲାଣି। ଆଉ ଏପଟେ ଆମର ସବୁ କୋଳଥ ଲଗା ହେଇଛି। ହେଲେ ସେଟା ନାହିଁ। ଆଉ ନାହିଁ, ମତେ ବ୍ୟାଗ୍ ଟା ଦିଅ, ତମେ ଏଇଗୁରା ଗଛ ଗୁରା ନେଇ ଆସ, ଗାଈ ଖାଇବ। ବର୍ତ୍ତମାନ ଦେଖନ୍ତୁ 2 କେଜି ପାଖାପାଖି ଆଳୁ ବାହାରିଛି। ଭିଡ଼ିଓଟା ଯଦି ଭଲ ଲାଗୁଥିବ ତ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ବହୁତ ମାତ୍ରାରେ ସେୟାର କରିବେ। ହଉ ରହୁଛି, ପୁଣି ନେକ୍ସଟ ବ୍ଲଗରେ ଦେଖା ହବ।